जय जगन्नाथ। मनुष्य जेतेबेले चतुर्दिगरु विच्छिन्न होई पड़े, निस्सहाय एवं निस्संबल होई पड़े, सेतेबेले से परमाश्रय भगवान को पादपद्मरे आत्मसमर्पण करी तांकु भक्ति गदगद चित्तरे एहीपरि प्रार्थना करी बसे। आउ भक्तवत्सल भगवान भक्तर आर्तर निवेदन सह्य करि न पारि ताकु निजर शांतिमय क्रोड़ को टाणी नहीं आश्वासन प्रदान पूर्वक देवदुर्लभ अमीय आनंद प्रदान करती। परम भक्त बंधु महांती चरित यार एक उज्जवल दृष्टांत। पवित्र बिरजा क्षेत्र जाजपुर। यही जाजपुर क्षेत्र रे बंधु महांती निजर पति परायण स्त्री गोटे पुत्र एवं दुईटी कन्या सहित उल्लास चित्तरे बास करुथिले। प्रतिदिन भिक्षा मागी बंधु महांती परिवारर भरण पोषण करुथिले मध्य तांक मनरे दुख नथिला, अवशोष नथिला किंबा कौनसी कामना नथिला। ଯେଉଁ दिन ଯାହା ମିଳୁଥିଲା ସେଥିରେ ସେ ସନ୍ତୁଷ୍ଟ ଥିଲେ। ଭବିଷ୍ୟତ ପାଇଁ ସଞ୍ଚୟ କରିବା ତାଙ୍କର ନୀତି ବହିର୍ଭୂତ ଥିଲା। ପ୍ରତ୍ୟହ ଅତିଥି ସେବା, ନାମ ସଂକୀର୍ତ୍ତନ ଏବଂ ଭଗବତ ପୂଜା ଆରାଧନାରେ ସେ ଓ ତାଙ୍କର ଭକ୍ତିମତୀ ସ୍ତ୍ରୀ ବ୍ୟସ୍ତ ରହି ସମୟ ଅତିବାହିତ କରୁଥିଲେ। ଭିକ୍ଷା ନ ପାଇ ବହୁ ସମୟରେ ଉପବାସରେ କାଳାତିପାତ କରୁଥିଲେ ମଧ୍ୟ ପତି ପତ୍ନୀଙ୍କ ମୁଖରେ କେବେ ହେଳେ ଦୁଃଖର ଚିହ୍ନ ପରିଦୃଷ୍ଟ ହେଉନଥିଲା। ତାଙ୍କ ପାଇଁ ଭଗବତ ନାମ ଥିଲା ମହାମନ୍ତ୍ର ଏବଂ ଭଗବତ ଭକ୍ତ ଥିଲେ ପ୍ରତ୍ୟକ୍ଷ ଦେବତା। ଭଗବାନ ଏବଂ ଭକ୍ତମାନଙ୍କର ପ୍ରସାଦ ଥିଲା ତାଙ୍କ ପାଇଁ ଉତ୍ତମ ଆହାର ଏବଂ ଭକ୍ତମାନଙ୍କର ଚରଣୋଦକ ଥିଲା ସର୍ବବ୍ୟାଧି ନାଶକ ମହୌଷଧି। ବିଷୟୀ ଲୋକର ଦୃଷ୍ଟିରେ ବନ୍ଧୁ ମହାନ୍ତି ସଞ୍ଚୟହୀନ ଦରିଦ୍ର ଭିକାରୀ ଥିଲେ ମଧ୍ୟ ନିଜ ବିଚାରରେ ସେ ଥିଲେ ମହାଧନୀ, ସମ୍ରାଟ ମଧ୍ୟରେ ସମ୍ରାଟ। ମହାପୁରୁଷରେ ବାଣୀ କହେ, ଚାହ ଗଇ ଚିନ୍ତା ମିଟି ମନୁଆ ବେପରବା, ଜିनको କଛୁ ନା ଚାହିଏ ସୋ ହି ସହିଂସା। ଜଗତ ପରିବର୍ତ୍ତନଶୀଳ। ଏହି ପରିବର୍ତ୍ତନଶୀଳ ଜଗତରେ ମନୁଷ୍ୟ କେତେବେଳେ ହସେ ପୁଣି କେତେବେଳେ କାନ୍ଦେ। ମନୁଷ୍ୟର ହସକୁ କାନ୍ଦରେ ପରିଣତ କରି ଓଡ଼ିଶା ରାଜ୍ୟରେ ଦୁର୍ଭିକ୍ଷର କରାଳ ଦୃଷ୍ଟି ପଡ଼ିଲା। ଚାରିଆଡ଼େ ହାହାକାରମୟ। ଆହାର ନ ପାଇ ବହୁ ଲୋକ ଛଟପଟ ହୋଇ ମରିବାକୁ ଲାଗିଲେ। ବନ୍ଧୁ ମହାନ୍ତି ପରିବାରର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଲା। ଆହାର ନ ପାଇ ଲୋକମାନେ ମରୁଥିଲା ବେଳେ ଭିକ୍ଷା ବା ଦେଉଛି କିଏ? ଚାହୁଁ ଚାହୁଁ 3 ଦିନ ହୋଇଗଲା। କେବଳ ଜଳ ହିଁ ଥିଲା ବନ୍ଧୁ ମହାନ୍ତିଙ୍କ ପରିବାର ପାଇଁ ଏକମାତ୍ର ଆହାର। ସଦାନନ୍ଦମୟ ବନ୍ଧୁ ମହାନ୍ତି ଓ ତାଙ୍କର ଆଦର୍ଶ ପତ୍ନୀ ପାଇଁ କୌଣସି ଚିନ୍ତା ନଥିଲା। ମାତ୍ର ପିଲା 3ଟିର ଆକୁଳ କ୍ରନ୍ଦନ ଓ ଆର୍ତ୍ର ଚିତ୍କାରରେ ମାତାର ହୃଦୟ କମ୍ପି ଉଠୁଥିଲା। ବହୁ ସମୟ ପିଲାମାନଙ୍କର ଯନ୍ତ୍ରଣା ସହ୍ୟ କରି ନ ପାରି ସେ ସ୍ୱାମୀ ନିକଟରେ ଉପସ୍ଥିତ ହୋଇ କହିଲେ, ପୁତ୍ର ଦୋହିତା ଅସମ୍ଭାଳ, ଭୋଜନ ନ ପାଇ ଆକୁଳ, ଯେତେ ଜଞ୍ଜାଳ ମୋତେ କରି କେଶହୁ ମାତା ଦେହ ଧରି। ଏଥକୁ କହ କି ବିଚାର, କି ବୁଦ୍ଧି କରିବା ଏଥର। ମୋହର ସଖା ସାହା ନାହିଁ, ଦାଦି ମଉଳା ବାପ ଭାଇ। ତୁମ୍ଭର ବନ୍ଧୁ ଇଷ୍ଟ ଘର, ପ୍ରୀତି ମୈତ୍ର ସହୋଦର, ଥିଲେ ନିକଟେ ଦୂର ଦେଶେ, ଚାଲ ହେ ଯିବା ତାଙ୍କ ପାଶେ। କରିଣ ନାନା ମତେ ସେବା, ଏକାଳ କାନ୍ତାର କାଟିବା। ବନ୍ଧୁ ମହାନ୍ତିଙ୍କ ମୁଖମଣ୍ଡଳ ହର୍ଷୋତ୍ଫୁଲ୍ଲ ହୋଇ ଉଠିଲା। ତାଙ୍କର ହୃଦୟ ମଧ୍ୟରୁ କେହି ଜଣେ ଯେପରି ଉପଯୁକ୍ତ ବନ୍ଧୁର ଅନ୍ୱେଷଣ କରି ତାଙ୍କ ନିକଟରେ ଆତ୍ମନିବେଦନ କରୁଥିଲା। ତୋମେବ ମାତାଶ୍ଚ ପିତା ତୋମେବ, ତୋମେବ ବନ୍ଧୁଶ୍ଚ ସଖା ତୋମେବ, ତୋମେବ ବିଦ୍ୟା ଦ୍ରବିଣଂ ତୋମେବ, ତୋମେବ ସର୍ବଂ ମମ ଦେବ ଦେବ। ସେ ପତ୍ନୀଙ୍କ ଆଡ଼କୁ ସଜଳ ଦୃଷ୍ଟିପାତ କରି କହିଲେ, ହଁ, ମୋର ଜଣେ ବନ୍ଧୁ ଅଛି। ସେ ହେଉଛି ପ୍ରାଣର ବନ୍ଧୁ, ହୃଦୟର ବନ୍ଧୁ। ମାତ୍ର ସେ ବହୁ ଦୂରରେ ରହୁଛନ୍ତି, ଏଠାରୁ ପୁରା 5 ଦିନର ବାଟ। ଆମେ ଯଦି ତାଙ୍କ ନିକଟରେ ପହଞ୍ଚି ପାରିବା ତେବେ ଆମର ସମସ୍ତ କ୍ଷୁଧା ମେଣ୍ଟିଯିବ। ତାଙ୍କର ନାମ କି ମଧୁର, କି ସୁନ୍ଦର। ପ୍ରିୟେ, ମୋର ସେହି ବନ୍ଧୁଙ୍କର ନାମ ହେଉଛି ଦୀନବନ୍ଧୁ। ଆମ ପରି ଦୁଃଖୀ ଦରିଦ୍ରଙ୍କୁ ସେ ବହୁତ ପ୍ରେମ କରନ୍ତି। ସ୍ୱାମୀଙ୍କ ଠାରୁ ଏପରି ଆଶାଦାୟକ ମଧୁର କଥା ଶ୍ରବଣ କରି ତାଙ୍କର ସ୍ତ୍ରୀ ଆନନ୍ଦିତା ହୋଇ କହିଲେ, 5 ଦିନର ବାଟ କେତେ? ଚାଲ ତୁମର ବନ୍ଧୁ ଦୀନବନ୍ଧୁଙ୍କ ନିକଟରେ
ଆପଣାର ଦୁଃଖ କହି ଆଶ୍ରୟ ଭିକ୍ଷା କରିବା। ଛୋଟ ପୁଅଟିକୁ ତୁମେ ଧର, ଛୋଟ ଝିଅଟିକୁ ମୁଁ ଧରୁଛି। ବଡ଼ ଝିଅଟି ତ ଚାଲିକରି ଯାଇପାରିବ। ବାଟରେ ଘାସପତ୍ର ଖାଇ ଚାଲୁ ଚାଲୁ 5 ଦିନ ଖୁବ୍ ଖୁସିରେ କଟିଯିବ। ବନ୍ଧୁ ମହାନ୍ତି ସମ୍ମତି ପ୍ରଦାନ କଲେ। ପତ୍ନୀ ପ୍ରସ୍ତୁତ ହେବା ନିମିତ୍ତ ଗୃହକୁ ଚାଲିଯିବା ପରେ ବନ୍ଧୁ ଦର୍ଶନର ସେହି ପରମ ସୁଯୋଗ ଉପସ୍ଥିତ ହେବାକୁ ଯାଉଛି ମନେକରି ବନ୍ଧୁଙ୍କର ହୃଦୟ ପ୍ରେମରେ ପୂର୍ଣ୍ଣ ହୋଇଗଲା। ସେ ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ, ହେ ମୋର ଆରାଧ୍ୟ ଦେବତା, ଅନ୍ତର୍ଯ୍ୟାମୀ ରୂପରେ ତୁମେ ସମସ୍ତଙ୍କର କଥା ଜାଣିପାର। ମୁଁ କାହିଁକି ଆଜି ଦେଶ ଛାଡ଼ି ଯାଉଛି ତାହା ତୁମ ନିକଟରେ ଅଛପା ନାହିଁ। ହେ ଜଗନ୍ନାଥ, ତୁମର ପ୍ରେମ ହିଁ ମୋତେ ତୁମ ନିକଟକୁ ଟାଣି ନେଉଛି। ବହୁ ଦିନରୁ ତୁମର ଚରଣାବିନ୍ଦ ଦର୍ଶନ କରିବାର ଅଭିଳାଷ ଥିଲା। ଆଜି ଏହି ଦୁର୍ଭିକ୍ଷ ରୂପୀ ବନ୍ଧୁର ସହାୟତାରେ ତୁମ ପରି ଜଗତ ବନ୍ଧୁଙ୍କର ଦର୍ଶନ କରିବା ପାଇଁ ସୁଯୋଗ ଉପସ୍ଥିତ ହୋଇଛି। ମୃତ୍ୟୁ ଭୟରେ ଗୃହତ୍ୟାଗ କରିବା ତ ପାଗଳର କାମ। ମୃତ୍ୟୁ କେଉଁଠି ନାହିଁ। ସଂସାରରେ ଏପରି କୌଣସି ସ୍ଥାନ ଅଛି ଯେଉଁଠିକି ମୃତ୍ୟୁ ରୂପରେ ତୁମେ କ୍ରୀଡ଼ା କରୁନାହଁ? ଅନ୍ନ ଚିନ୍ତାରେ କେହି ଭଗବତ ବିଶ୍ୱାସୀ କ'ଣ କେବେ ଗୃହତ୍ୟାଗ କରିପାରେ? ତୁମେ ପରା ବିଶ୍ୱମ୍ବର, ଚରାଚର ସମସ୍ତଙ୍କର ଉଦର ତୁମେ ହିଁ ପୂରଣ କରୁଛ। ତୁମ ପରି ବିଶ୍ୱମ୍ବରଙ୍କର ଉପରେ ଆଶ୍ରୟ ନ କରି ଅନ୍ନ ଚିନ୍ତା କରିବା ଅବିଶ୍ୱାସୀର କାର୍ଯ୍ୟ, ପାପୀର କାର୍ଯ୍ୟ, ଦୁରାଚାରର କାର୍ଯ୍ୟ। ହେ ସ୍ୱାମୀ, ଏହି ଲୋକମାନଙ୍କୁ ନେଇ ମୁଁ ଆଜି ତୁମର ମନମୋହନ ଛବି ଦେଖିବାକୁ ଯାଉଛି। ମୋତେ ଆଶୀର୍ବାଦ କର ପ୍ରଭୁ। ତୁମର ଆଶୀର୍ବାଦ ଲାଭ କରି ମୁଁ ପବିତ୍ର ନୀଳାଚରରେ ପହଞ୍ଚି ତୁମର ସୁର ମୁନିବନ୍ଦିତ ପାଦପଦ୍ମ ଦର୍ଶନ କରିବି। ବନ୍ଧୁ ମହାନ୍ତିଙ୍କର ଏପରି ଭଗବତ ଚିନ୍ତନ ମଧ୍ୟରେ ତାଙ୍କର ସ୍ତ୍ରୀ ଓ ପିଲାମାନେ ପ୍ରସ୍ତୁତ ହୋଇଯାଇଥିଲେ। ତେଣୁ ଭଗବାନଙ୍କର ଗୁଣକୀର୍ତ୍ତନ କରି ସମସ୍ତେ ବନ୍ଧୁ ଦର୍ଶନର ପ୍ରବଳ ପିପାସା ନେଇ ବାହାରି ପଡ଼ିଲେ। ଦୀର୍ଘ 5 ଦିନର ପଥ ଅତିକ୍ରମ କରି ସେମାନେ ପୁରୁଷୋତ୍ତମ କ୍ଷେତ୍ରର ପବିତ୍ର ଭୂମିରେ ପଦାର୍ପଣ କଲେ। ବନ୍ଧୁ ମହାନ୍ତି ଆନନ୍ଦରେ ଅଧୀର ହୋଇପଡ଼ିଲେ। ତାଙ୍କର ଶରୀରରେ ରୋମାଞ୍ଚ ଜାତ ହେଲା ଏବଂ ଅନ୍ୟମାନଙ୍କ ଅଲକ୍ଷ୍ୟରେ ତାଙ୍କର ନେତ୍ରରୁ ଝରି ଆସିଲା 2 ଟୋପା ଲୁହ। ସେ ଲୁହ ଥିଲା ଆନନ୍ଦର, ଆବେଗର, ଉତ୍କଣ୍ଠାର। ଭକ୍ତ ପରିବାର ସିଂହଦ୍ୱାର ନିକଟରେ ଉପସ୍ଥିତ ହେଲେ। ସନ୍ଧ୍ୟା ସମୟର ପ୍ରବଳ ଭିଡ଼ ଅତିକ୍ରମ କରି ସ୍ତ୍ରୀ ଓ ସନ୍ତାନମାନଙ୍କୁ ନେଇ ମନ୍ଦିର ମଧ୍ୟରେ ପ୍ରବେଶ କରିବାକୁ ବନ୍ଧୁ ମହାନ୍ତି ଅସମୀଚୀନ ବୋଧ କଲେ ଏବଂ ଦୂରରୁ ପତିତ ପାବନଙ୍କୁ ଦର୍ଶନ କରି ଓ ଚର୍ମନେତ୍ରକୁ ପବିତ୍ର କରି ଦକ୍ଷିଣ ଦ୍ୱାରସ୍ଥ ପେଜନଳା ନିକଟରେ ଉପସ୍ଥିତ ହେଲେ। ବନ୍ଧୁ ମହାନ୍ତିଙ୍କୁ ହଠାତ୍ ପେଜନଳା ପାଖରେ ବସିଥିବା ଦେଖି ତାଙ୍କର ସ୍ତ୍ରୀ ତାଙ୍କୁ ପ୍ରଶ୍ନ କଲେ, ସ୍ୱାମୀ, ବନ୍ଧୁଙ୍କ ଗୃହ ନିକଟକୁ ଆସି ମଧ୍ୟ ଏଠାରେ ବସିଲ କାହିଁକି? ଦେଖ, ରାତ୍ରି କିପରି ଘୋର ଗର୍ଜନ କରି ମାଡ଼ି ଆସୁଛି। ଆଉ କିଛି କ୍ଷଣ ପରେ ଘନ ଅନ୍ଧକାରରେ ଧରିତ୍ରୀ ଛାଇ ହୋଇଯିବ। ଏତେ ରାତ୍ରିରେ ପିଲାମାନଙ୍କୁ ନେଇ କୁଆଡ଼େ ଯିବା? ଥରେ ବନ୍ଧୁଙ୍କ ସହିତ ସାକ୍ଷାତ କର। ବନ୍ଧୁ ମହାନ୍ତି ପତ୍ନୀଙ୍କ କଥାରେ ଭାବିବାକୁ ଲାଗିଲେ। ତୁଚ୍ଛ ଆହାର ପାଇଁ ଦୀନବନ୍ଧୁଙ୍କ ନିକଟକୁ ଯିବା ଉଚିତ ନୁହେଁ। ଆସନ୍ତାକାଲିର ପ୍ରଭାପତରେ ତାଙ୍କୁ ଦର୍ଶନ କରିବା ବିଧେୟ। ସେ ପ୍ରକାଶ କରି ପତ୍ନୀଙ୍କୁ କହିଲେ, ଆଜି ଆମେ ବଡ଼ ଅସମୟରେ ଆସି ପହଞ୍ଚିଛେ। ବନ୍ଧୁଙ୍କର ସାକ୍ଷାତ ଲାଭ କରିବା ଏ ସମୟରେ ବଡ଼ କଠିନ। ଆଜି ଦୂର ଦୂରାନ୍ତରରୁ ତାଙ୍କର ଆହୁରି ଅନେକ ବନ୍ଧୁ ଆସିଅଛନ୍ତି। ତେଣୁ ତାଙ୍କର ମନ୍ଦିରରେ ଭୀଷଣ ଭିଡ଼ ହୋଇଅଛି। ଆଜି ରାତ୍ରିରେ ଆମ୍ଭେମାନେ ଏହି ପେଜନଳାକୁ ପେଜ ପିଇ ଜୀବନ ଧାରଣ କରିବା ଏବଂ ପ୍ରଭାତ ହେଲେ ବନ୍ଧୁଙ୍କ ସହିତ ସାକ୍ଷାତ କରିବା। ପତିବ୍ରତା ପତ୍ନୀ ସ୍ୱାମୀଙ୍କର କଥାକୁ ଅସ୍ୱୀକାର କରିପାରିଲେ ନାହିଁ। ସେ ଓ ତାଙ୍କର ପିଲା 3ଟି ପେଜନଳାରୁ ପେଜ ପିଇ ପରମ ତୃପ୍ତି ଲାଭ କଲେ। ପରେ ତାଙ୍କର ଅବଶ ଶରୀର ନିଦ୍ରା ଦେବୀଙ୍କର ନରମ କୋଳରେ ଢଳି ପଡ଼ିଲା। ବନ୍ଧୁ ମହାନ୍ତିଙ୍କୁ କିନ୍ତୁ କ୍ଷୁଧା ନଥିଲା କି ନିଦ୍ରା ନଥିଲା। ସେ ଭଗବତ ପ୍ରେମରେ ବିହ୍ୱଳ ହୋଇ ଧ୍ୟାନସ୍ଥ ହୋଇପଡ଼ିଲେ। ଏଣେ ଶ୍ରୀମନ୍ଦିରରେ ସମସ୍ତ ନୀତି ସମାପ୍ତ ହେଲା। ବଡ଼ ସିଂହାର ପରେ ଭଣ୍ଡାର ଅଧିକାରୀ ମନ୍ଦିରର ଦ୍ୱାର ବନ୍ଦ କରି ସ୍ୱଗୃହକୁ ପ୍ରସ୍ଥାନ କଲେ। ରାତ୍ରିର ଘନ ଅନ୍ଧକାର ମଧ୍ୟରେ ସମସ୍ତେ ଯେତେବେଳେ ନିଦ୍ରାଗତ ଥିଲେ, ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଲାଗିଥିଲା ଭକ୍ତ ଚିନ୍ତା। ସେ ଭକ୍ତ ଚିନ୍ତାରେ ବିଭୋର ହୋଇ ରତ୍ନ ପଲଙ୍କ ତ୍ୟାଗପୂର୍ବକ ରତ୍ନ ଥାଳିରେ ସ୍ୱପାକ ଅନ୍ନ ବ୍ୟଞ୍ଜନ ଧରି ଭକ୍ତ ନିକଟରେ ଉପନୀତ ହେଲେ। ଭକ୍ତ କବି ରାମଦାସ ସ୍ୱଗ୍ରନ୍ଥ ଦାଢ଼୍ୟାତା ଭକ୍ତରେ ଭଗବାନଙ୍କର ଭକ୍ତ ଭାବନାକୁ ଅତ୍ୟନ୍ତ ମନୋଜ୍ଞ ଭାଷାରେ ବର୍ଣ୍ଣନା କରି ଲେଖିଛନ୍ତି,
ଏଥି ଉତ୍ତାରୁ ଶୁଣ ଭାବ ସେ ପ୍ରଭୁ କମଳା ବଲ୍ଲଭ ସକଳ ଜୀବ ଚିନ୍ତାମଣି ଦିନ ବାନ୍ଧବ ଚକ୍ରପାଣି ଅଶେଷ ବ୍ରହ୍ମାଣ୍ଡ କରତା ଲାଗିଲା ମନେ ଭୃତ୍ୟ ଚିନ୍ତା ହୋଇ ଅତ୍ୟନ୍ତ ଛନ ଛନ ଦେଉଳେ ବିଜେ ଭଗବାନ ଭଣ୍ଡାର ଘରୁ ରତ୍ନ ଥାଳି ବେଗେ ଧଇଲେ ବନମାଳି ତହିଁ ପୁରାଇ ଥାଳି ଅନ୍ନ ନାନାଦି ପ୍ରକାରେ ବ୍ୟଞ୍ଜନ ଆବର ଅପମାଲୁ ଗଜା ନାଡ଼ି ପାପୁଡ଼ି ଭୋଗ ଖଜା ସେ କାନ୍ତି କାକରା ଆରିସା ଘୃତରେ ହୋଇଅଛି ମିଶା କ୍ଷୀରି ଖେଚୁଡ଼ି ସରପଣା ଧରି ଚଳିଲେ ଜଗଜ୍ଜିଣା ରାତ୍ର ହୋଇଛି ଘଡ଼ି ସାତ ଦକ୍ଷିଣ ଦ୍ୱାରେ ଉପଗତ ଡାକିଲେ ବନ୍ଧୁ ନାମ ଧରି ତା ଶୁଣି ବନ୍ଧୁ ହେତୁ କରି ବୋଇଲା ଶୁଣ ଆଗ ସହି ଏ କ୍ଷେତ୍ରେ କେତେ ବନ୍ଧୁ ନାହିଁ କିଏ ବା କାହାକୁ ଡାକୁଛି ମୁଁ କିମ୍ପା ଯିବି କୋ ମୃଗୀକ୍ଷୀ ଏମନ୍ତ ବୋଲି ତୁନି ହନ୍ତେ ପୁଣି ଡାକିଲେ ଜଗନ୍ନାଥେ ଆଣ୍ଟେ ଡାକିଲେ ନାରାୟଣ ଯାଜ ପୁରିଆ ବନ୍ଧୁ ଶୁଣ କୁଟୁମ୍ବେ ଘେନି ସଙ୍ଗତରେ ରହିଛୁ ପେଜ ନଳାଠାରେ ବହନ ହୋଇ ଆସ ପାଶ ଡାକୁଅଛି ମୁଁ ଧରି ଗ୍ରାସ ତା ଶୁଣି ବନ୍ଧୁ ଅତି ତୋଷେ ଯାଇ ମିଳିଲା ପ୍ରଭୁ ପାଶେ ବିପ୍ର ସ୍ୱରୂପ ଗୋଟି ଧରି ବଢ଼ାଇ ଦେଲେ ଅନ୍ନ ଥାଳି ବୋଇଲେ ଭୁଞ୍ଜ ସୁସ୍ଥ ହୋଇ କାଳି ସକାଳୁ ତୋତେ ମୁହିଁ ଖଞ୍ଜିବି ଅନ୍ନ ବସ୍ତ୍ର ଯେତେ ଚିନ୍ତାନ କରି ତୁମ୍ଭ ଚିତ୍ତେ ବିପ୍ର ବେଶଧାରୀ ଜଗନ୍ନାଥଙ୍କର ମଧୁର ବାକ୍ୟ ଭକ୍ତ ବନ୍ଧୁ ମହାନ୍ତିଙ୍କ ମନ୍ତ୍ରମୁଗ୍ଧ ପରି ଶୁଣି ଯାଉଥିଲେ। ଯେତେବେଳେ ଭଗବାନ ଅନ୍ନ ଥାଳି ବନ୍ଧୁ ହାତକୁ ବଢ଼ାଇ ଦେଲେ ସେତେବେଳେ ସେ ଯନ୍ତ୍ରତୁଲ୍ୟ ତାହା ଗ୍ରହଣ କଲେ ମଧ୍ୟ କିଛି କହିପାରିଲେ ନାହିଁ। ଭକ୍ତର ଏପରି ଭାବ ବିହ୍ୱଳତା ଦର୍ଶନ କରି ଜଗନ୍ନାଥ ସ୍ମିତ ହାସ୍ୟ ପ୍ରଦର୍ଶନ ପୂର୍ବକ ଅନ୍ତର୍ହିତ ହେଲେ। ତତ୍ପରେ ବନ୍ଧୁ ମହାନ୍ତି ଫେରିଆସିଲେ ପେଜନଳା ନିକଟକୁ। ତାଙ୍କର ମୁଖରୁ କୌଣସି କଥା ବାହାରୁ ନଥିଲା। ସେ ବାଗରୁଦ୍ଧ ହୋଇପଡ଼ିଥିଲେ। ଭୋଜନ ସମାପ୍ତ ପରେ ବନ୍ଧୁ ମହାନ୍ତିଙ୍କୁ ଛାଡ଼ି ସମସ୍ତେ ପୁଣି ଶୋଇଯାଇଥିଲେ। କିନ୍ତୁ ବନ୍ଧୁ ଭାବି ହେଉଥିଲେ କିଛି କ୍ଷଣ ପୂର୍ବର ସ୍ୱପ୍ନତୁଲ୍ୟ ସେହି ଅଦ୍ଭୁତ ଘଟଣାବଳୀ। ହଠାତ୍ ତାଙ୍କର ମନେ ପଡ଼ିଲା ବିପ୍ରଙ୍କୁ ଥାଳି ଫେରାଇବାକୁ ହେବ। ସେ ଯେତେବେଳେ ଯାଇ ମନ୍ଦିର ଦ୍ୱାରଦେଶରେ ଉପନୀତ ହେଲେ ସେତେବେଳେ ସେଠାରେ କେହି ନଥିଲେ। ଦ୍ୱାର ଆଗରେ ବିରାଟକାୟ ତାଲା ବନ୍ଦ ହୋଇଥିଲା। ସେ ନିରାଶ ହୋଇ ଫେରିବାକୁ ବାଧ୍ୟ ହେଲେ। ତତ୍ପରେ ଅଜାଣତରେ ତାଙ୍କୁ କେତେବେଳେ ନିଦ୍ରା ଲାଗିଯାଇଥିଲା। ପୁଣି ପୃଥିବୀକୁ କର୍ମମୁଖର କରି ପ୍ରଭାତ ଆସି ଉପନୀତ ହେଲା। ମନ୍ଦିରର ଦ୍ୱାର ଖୋଲିଲା ଏବଂ ସେବକମାନେ ନିଜ ନିଜ କାମରେ ଲାଗି ପଡ଼ିଲେ। ଭଣ୍ଡାର ଅଧିକାରୀ ଯେତେବେଳେ ଭଣ୍ଡାର ଗୃହ ଖୋଲିଲେ ସେତେବେଳେ ସେ ନିଜର ଚକ୍ଷୁକୁ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ। ସମସ୍ତ ପଦାର୍ଥ ଅସ୍ତବ୍ୟସ୍ତ ହୋଇ ପଡ଼ିଥିବାର ଓ ଜଗନ୍ନାଥଙ୍କର ରତ୍ନଥାଳି ନଥିବାର ଦେଖି ତାଙ୍କର ହଲକ ଶୁଖିଗଲା। ସେ ପାଗଳ ପରି ଆର୍ତ୍ତ ଚିତ୍କାର କରିବାକୁ ଲାଗିଲେ। ଅଳ୍ପ ସମୟ ମଧ୍ୟରେ ଏହି ସମ୍ବାଦ ଚତୁର୍ଦିଗରେ ବ୍ୟାପିଗଲା। ସମସ୍ତେ ଅନ୍ୟ କାର୍ଯ୍ୟ ତ୍ୟାଗ କରି ରତ୍ନଥାଳି ଖୋଜିବାରେ ବ୍ୟାପୃତ ହୋଇଲେ। କିଛି ସମୟ ଅନୁସନ୍ଧାନ ନେବା ପରେ ରତ୍ନଥାଳିର ସନ୍ଧାନ ମିଳିଲା। ଦଳେ ସେବକ ପେଜନଳା ନିକଟରେ ଉପସ୍ଥିତ ହୋଇ ରତ୍ନଥାଳି ଉପରେ ଶିର ସ୍ଥାପନ ପୂର୍ବକ ବନ୍ଧୁ ମହାନ୍ତିଙ୍କୁ ନିଦ୍ରାଗତ ଥିବାର ଦେଖିପାରିଲେ। ବନ୍ଧୁଙ୍କୁ ଉଠିବା ପାଇଁ ବା କିଛି କହିବାର ଅବସର ନଥିଲା। ସଙ୍ଗେ ସଙ୍ଗେ ସେ ଗାଳି ଏବଂ ପ୍ରହାରର ସମ୍ମୁଖୀନ ହୋଇପଡ଼ିଲେ। ସ୍ତ୍ରୀ ଏବଂ ପିଲାମାନେ ଉଚ୍ଚ ସ୍ୱରରେ କ୍ରନ୍ଦନ କରୁଥିଲେ ମଧ୍ୟ ବନ୍ଧୁ ମହାନ୍ତିଙ୍କର ଏଥିରେ କୌଣସି ସୂଚନା ନଥିଲା। ଭଗବାନଙ୍କର ଅଦୃଷ୍ଟ ନିୟମ ମନେକରି ସେ ଖୁବ୍ ଉଲ୍ଲସିତ ଦେଖାଯାଉଥିଲେ ଏବଂ ତାଙ୍କ ମୁଖରେ ଅବିରତ ଜଗନ୍ନାଥ ଶବ୍ଦ ଉଚ୍ଚାରିତ ହେଉଥିଲା। ପରିଶେଷରେ ସେ ଚୋର ବୋଲି ସାବ୍ୟସ୍ତ ହେଲେ ଏବଂ ତାଙ୍କୁ ବନ୍ଧନ କରାଯାଇ ସ୍ତ୍ରୀ ଓ ସନ୍ତାନମାନଙ୍କ ସହିତ ବନ୍ଦୀଶାଳାରେ ଭର୍ତ୍ତି କରାଗଲା। ତଥାପି ବନ୍ଧୁ ଭଗବତ ଚିନ୍ତାରେ ମଗ୍ନ ଗଲେ। ତାଙ୍କର ମୁଖମଣ୍ଡଳ ଆନନ୍ଦରେ ଭାସ୍ୟଯୁକ୍ତ ଥିଲା ଏବଂ ଭଗବାନଙ୍କର ଏହା ଏକ ପରୀକ୍ଷା ମନେକରି ସ୍ତ୍ରୀ ଓ ସନ୍ତାନମାନଙ୍କୁ ଧୈର୍ଯ୍ୟ ଧାରଣ କରିବାକୁ ଉପଦେଶ ଦେଉଥିଲେ। କେତେବେଳେ ସେ ମନକୁ ମନ କହିଥିଲେ, ପ୍ରଭୁ, ହେ ଅନାଥର ନାଥ ଜଗନ୍ନାଥ, ମୁଁ ବଡ଼ ପାପୀ, ମୁଁ ବଡ଼ ଅପରାଧୀ। ତୁମର ଇଚ୍ଛାରେ ମୁଁ ଆଜି ଯେଉଁ ଦଣ୍ଡ ପାଉଛି ତାହା ମୋର ପାପର ପ୍ରାୟଶ୍ଚିତ, ତାହା ତୁମର କୃପା। କିନ୍ତୁ ହେ ଶରଣ ରକ୍ଷଣ, ଯାହା ଦଣ୍ଡ ଦିଅ ପଛକେ ତୁମର ଚରଣ କମଳରୁ ମୋତେ ବଞ୍ଚିତ କରନା। ତୁମ ବିନା ମୋର କେହି ନାହିଁ ପ୍ରଭୁ। ତୁମେ ହିଁ ମୋର ସର୍ବସ୍ୱ, ତୁମେ ହିଁ ମୋର ଅମୂଲ୍ୟ ନିଧି।
କର୍ମମୁଖର ପରିବେଶକୁ ଶାନ୍ତ କରି ପୁଣି ଧରାପୃଷ୍ଠରେ ଅବତରଣ କରିଥିଲେ କୃଷ୍ଣ ବେଶଧାରିଣୀ ନିଦ୍ରା ଦେବୀ। ଯେତେବେଳେ ସମସ୍ତ କର୍ମକ୍ଲାନ୍ତ ଜନତା ଅବଶ ହୋଇ ନିଦ୍ରା ଦେବୀଙ୍କର କ୍ରୋଡ଼ରେ ଆଶ୍ରୟ ନେଇଥିଲେ, ସେତେବେଳେ ମନୋବାଞ୍ଛା କଳ୍ପତରୁ ଭକ୍ତ ଚିନ୍ତାମଣି ଜଗନ୍ନାଥ ମହାପ୍ରଭୁ ଭକ୍ତର ଚିନ୍ତାରେ ନିମଗ୍ନ ଥିଲେ। ଭକ୍ତ ପାଇଁ ତାଙ୍କର କୋମଳ ହୃଦୟ କାନ୍ଦି ଉଠିଥିଲା। ସେ ଖୋର୍ଦ୍ଧା ରାଜମହଲରେ ଗଜପତି ମହାରାଜା ପ୍ରତାପରୁଦ୍ରଙ୍କ ନିକଟରେ ଉପନୀତ ହୋଇ ରାଜାଙ୍କୁ ସ୍ୱପ୍ନରେ ଦର୍ଶନ ପୂର୍ବକ କର୍କଶ ବାକ୍ୟରେ କହିଲେ, ତୋ ଘରେ ବନ୍ଧୁ ଆସିଥାଇ ସେନିକି ଉପବାସ ଯାଇ ଇତର ଲୋକଙ୍କର ଘରେ କୁଣିଆ ନ ଯାଇ ଭୋକରେ। ତାହାର ଯାଜପୁରେ ଘର କୁଟୁମ୍ବ ଘେନି ସଙ୍ଗତର। ବନ୍ଧୁ ମୋ ଅତି ଶ୍ରଦ୍ଧା ମନେ ଆସି ଯେ ଥିଲା ତୋ ଭୁବନେ। ତାଙ୍କୁ ଭୋଜନ ମୁହିଁ ଦେଲି, ତୋ ବାପ ଗଣ୍ଠିକି ନାସିଲି। ସେ ରତ୍ନ ଥାଳି ଗୋଟି ମୋର ଥିଲା ଯେ ବନ୍ଧୁର ପାଶର। ତାହାକୁ ଚୋର ଦୋଷ ଦେଇ ଧଇଲେ ଚୋର ଲୋକ ଯାଇ। ନିବିଡ଼େ ବାନ୍ଧି ପକାଇଲେ ଅନେକ ମାଡ଼ ହିଁ ମାଇଲେ। ଚରଣେ ଶଙ୍ଖୋଳି ଲଗାଇ ରଖିଲେ ବନ୍ଦୀ ଘରେ ନେଇ। ତା ଦେଖି କୁଟୁମ୍ବ ସକଳ କେ କହୁ ତାହାଙ୍କ ବିକଳ। ଏଣୁ ମୁଁ କହୁଅଛି ତୋତେ କ୍ଷେତ୍ରକୁ ଯିବୁ ତୁ ତ୍ୱରିତେ। ବନ୍ଧୁଙ୍କୁ ବନ୍ଦୀରୁ ଫିଟାଇ ଚରଣ ଶଙ୍ଖୋଳି କଟାଇ। ବିନୟ ହୋଇ ପାଦ ତଳେ ସ୍ନାନ କରାଇ ତୀର୍ଥ ଜଳେ। ପିନ୍ଧାଇ ସୁଝିନ ଅମ୍ବର ଖଞ୍ଜିବୁ ନାନା ଅଳଙ୍କାର। ଦେଉଳେ ଖର ଶୋଧ ପଡ଼େ ଶାଢ଼ୀ ଯେ ଦେବୁ ତୁ ଆପଣେ। ବନ୍ଧୁର ପାଞ୍ଜି ମୋ ପ୍ରମାଣ ଏକଥା ସତ୍ୟ ବୋଲି ଜଣା। କ୍ଷୀରି ଖେଚୁଡ଼ି ପୁରୀ ଅନ୍ନ ଜୀବନ୍ତେ ଦେବୁ ତୁ ଭୋଜନ। ତେବେ ସେ ରାଜ୍ୟ ସୁଖେ ଥିବୁ ନୋହିଲେ ନାଶ ନିଶ୍ଚେ ଯିବୁ। ଆମ୍ଭେଟି ପ୍ରଭୁ ନାରାୟଣ କହିଲୁ ସାବଧାନେ ଶୁଣ। ଦାଡ଼ିଆତା ଭକ୍ତିରେ ବର୍ଣ୍ଣନା କରାଯାଇଛି ଏହା। ପ୍ରଭୁଙ୍କର ବାକ୍ୟ ଶ୍ରବଣ କରି ହଠାତ୍ ପ୍ରତାପରୁଦ୍ର ଚମକି ଉଠିଲେ। ତାଙ୍କର ଶରୀର ରୋମାଞ୍ଚିତ ହେଲା। ସେ ଆଉ ସ୍ଥିର ହୋଇ ରହିପାରିଲେ ନାହିଁ। ଉଷାକାଳର ସେହି ଆଲୋକ ଅନ୍ଧାର ମଧ୍ୟରେ ସେ ଅଶ୍ଵ ଛୁଟାଇ ପୁରୀ ଅଭିମୁଖେ ଆଗେଇ ଚାଲିଲେ। ହୃଦୟର ଉତ୍କଣ୍ଠା ବେଳକୁ ବେଳ ବଢ଼ି ଚାଲିଥିଲା। ଯେତେବେଳେ ନବସୂର୍ଯ୍ୟର ପହିଲି କିରଣ ପୃଥିବୀ ବକ୍ଷକୁ ଚୁମ୍ବନ କରୁଥିଲା, ସେତେବେଳେ ରାଜା କାରାଗାର ନିକଟରେ ଉପସ୍ଥିତ ହେଲେ। ହଠାତ୍ ରାଜାଙ୍କର ଏପରି ଆବିର୍ଭାବରେ କାରାଗାରର ରକ୍ଷୀମାନେ ଆଶ୍ଚର୍ଯ୍ୟଚକିତ ହୋଇ ପଡ଼ିଲେ। ଦ୍ୱାର ଖୋଲା ହେଲା। ରାଜା ଦ୍ରୁତ ପଦରେ କାରାଗାରରେ ପ୍ରବେଶ ପୂର୍ବକ ବନ୍ଧୁ ମହାନ୍ତିଙ୍କର ଧ୍ୟାନସ୍ଥ ଅବସ୍ଥା ଦର୍ଶନ କରି କୃତକୃତ୍ୟ ହେଲେ। ଧ୍ୟାନଭଗ୍ନ ପରେ ସେ ବିନୀତ କଣ୍ଠରେ କ୍ଷମା ପ୍ରାର୍ଥନା କରି ବନ୍ଧୁଙ୍କୁ କହିଲେ, ପରମ ଭକ୍ତ ବନ୍ଧୁ, ଏଠାରେ ମୋର କର୍ମଚାରୀମାନଙ୍କର ଦ୍ୱାରା ଆପଣ ଯେଉଁ କଷ୍ଟ ଲାଭ କରିଛନ୍ତି, ସେଥିପାଇଁ ମୁଁ ନିଜେ ଅପରାଧୀ। ଆପଣ ମୋତେ କ୍ଷମା କରି ମୋର ଜୀବନକୁ କୃତାର୍ଥ କରନ୍ତୁ। ରାଜାଙ୍କର ବାକ୍ୟ ଶ୍ରବଣ କରି ଭକ୍ତ ବିସ୍ମିତ ହେଉଥିଲେ। ରାଜା ପ୍ରତାପରୁଦ୍ର କିନ୍ତୁ ବନ୍ଧୁଙ୍କର କୌଣସି ବାକ୍ୟକୁ ଅପେକ୍ଷା ନ କରି ଜଗନ୍ନାଥଙ୍କର ଆଦେଶ ପାଳନ କରି ଚାଲିଲେ। ରାଜକୀୟ ଆଡ଼ମ୍ବରରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଗଲା ଏବଂ ମନ୍ଦିରରେ ଦକ୍ଷିଣ ଦିଗରେ ତାଙ୍କର ପରିବାର ପାଇଁ ଏକ ସୁସଜ୍ଜିତ ଗୃହର ବ୍ୟବସ୍ଥା କରାଗଲା। ରାଜା ବନ୍ଧୁଙ୍କୁ ମନ୍ଦିର ହିସାବ ରକ୍ଷକ ବା ଖରଶୋଧ ରୂପରେ ନିଯୁକ୍ତ କରି ନିଜେ ତାଙ୍କ ମସ୍ତକରେ ଶାଢ଼ୀ ବନ୍ଧନ କଲେ ଏବଂ ଚିରଦିନ ପାଇଁ ପ୍ରସାଦ ପାଇବା ନିମିତ୍ତ ସନନ୍ଦ ଓ ଦାନପତ୍ର ପ୍ରଦାନ କଲେ। ପରମ ଆନନ୍ଦରେ ବନ୍ଧୁ ମହାନ୍ତି ରାଜପ୍ରଦତ୍ତ ଗୃହରେ ବାସ କରି ବାହ୍ୟ ଏବଂ ଅନ୍ତର ମଧ୍ୟରେ ଭଗବାନଙ୍କର ନିତ୍ୟ ଦର୍ଶନ ପ୍ରାପ୍ତ ହୋଇ ପ୍ରେମ ସାଗରରେ ବୁଡ଼ି ରହିଲେ। ତାଙ୍କର ମହିମା ଚତୁର୍ଦିଗରେ ବ୍ୟାପିବାକୁ ଲାଗିଲା। ଆଜି ଭାରତର ପ୍ରତି କୋଣରେ ତାଙ୍କର ମହିମା କୀର୍ତ୍ତନ ଓ ଅଭିନନ୍ଦିତ। ତାଙ୍କର ଜୀବନଗାଥା ଆମ୍ଭମାନଙ୍କ ପାଇଁ ଜୀବନର ଅନନ୍ତ ଆଦର୍ଶ। ରାଜା ପ୍ରଦତ୍ତ ଭକ୍ତଙ୍କର ସେହି ପବିତ୍ର ବାସଗୃହ ଆଜି ପର୍ଯ୍ୟନ୍ତ ବିଦ୍ୟମାନ ରହି ତାଙ୍କର ମହିମା ଓ କୀର୍ତ୍ତି ଘୋଷଣା କରେ। କେବଳ ସେତିକି ନୁହେଁ, ତାଙ୍କର ବଂଶଧର ହୋଇ ତାଙ୍କର ଅମର ସ୍ମୃତି ରକ୍ଷା କରିବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କର ମହିମା କୀର୍ତ୍ତନ କରନ୍ତି। ଜଗନ୍ନାଥଙ୍କର ମହିମା ଶତମୁଖରେ ମଧ୍ୟ ଅବର୍ଣ୍ଣନୀୟ, କାରଣ ସେ ବିଶ୍ୱରୂପ। ଜୟ ଜଗନ୍ନାଥ। ଭକ୍ତ ଚରିତ୍ରଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଯଦି ଆପଣଙ୍କୁ ଟିକିଏ ବି ଭଲ ଲାଗିଛି ଏବଂ ମନରେ ହୃଦୟରେ ଭକ୍ତିର ଧାରା କିଞ୍ଚିତ ମାତ୍ର ବି ଯଦି ଉତ୍ପନ୍ନ ହୋଇଛି, ତାହେଲେ ଏହି ଅଧମର ପ୍ରୟାସ ସଫଳ ହୋଇଛି ବୋଲି ଭାବିବି। ଆଶା କରୁଛି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେଇଥିବେ। ଯଦି କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ନୂତନ କିଛି ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ସଙ୍ଗେ ସଙ୍ଗେ ନୋଟିଫିକେସନ୍ ମିଳିଯିବ।
ଆପଣଙ୍କର କୌଣସି ଯଦି